ପଛକୁ ଚାହିଁବା ମାତ୍ରେ କଟାଯାଉଛି ମଣିଷଙ୍କ ମୁଣ୍ଡ। ଝାଡ଼ଖଣ୍ଡ ମହାମାୟା ମନ୍ଦିରର ରହସ୍ୟ। ପଛକୁ ଚାହିଁଲା ମାତ୍ରେ କଟାଯାଉଛି ମଣିଷଙ୍କ ମୁଣ୍ଡ। ଦୁନିଆରେ ବହୁତ ଦେବାଦେବୀଙ୍କ ମନ୍ଦିର ରହିଛି। ସବୁ ମନ୍ଦିରର କିଛି ନା କିଛି ଗାଥା ବା ରହସ୍ୟ ରହିଥାଏ, ଯାହାକୁ ଜାଣିବା ଆମ ପକ୍ଷେ ସମ୍ଭବ ହୋଇନଥାଏ। ଲୋକଙ୍କ କଥା ଶୁଣି କିଛି କଥା ହୁଏ ତ କିଛି କଥା ଉପରେ ବିଶ୍ୱାସ ହୁଏ ନାହିଁ। ତେବେ ଆଜି ଆମେମାନେ ଆପଣମାନଙ୍କୁ ଝାଡ଼ଖଣ୍ଡର ଏଭଳି ମନ୍ଦିର ବିଷୟରେ ଜଣାଇବୁ, ଯେଉଁଠାରେ ମାଆଙ୍କ ପ୍ରତିମାକୁ ଖାଲି ଆଖିରେ ଦେଖି ହୁଏ ନାହିଁ। ମା ମହାମାୟାଙ୍କ ମନ୍ଦିର ସହିତ ଜଡ଼ିତ ଏକ ବିଶ୍ୱାସ ରହିଛି କି ମାଆଙ୍କର ପ୍ରତିମାକୁ ଖୋଲା ଆଖିରେ ଦେଖିହେବ ନାହିଁ। ଏହି କାରଣ ପାଇଁ ମା ମହାମାୟାଙ୍କ ପ୍ରତିମାକୁ ଗୋଟିଏ ବାକ୍ସରେ ରଖାଯାଇଥାଏ। ତେଣୁ ମନ୍ଦିରରେ ମାଆଙ୍କର ମୂର୍ତ୍ତିକୁ ପ୍ରତିମା ଭାବରେ ଅନ୍ୟ ଜାଗାରେ ସ୍ଥାପନ କରାଯାଇଛି। ସେହି ପ୍ରତିମାକୁ ଭକ୍ତମାନେ ପୂଜା କରନ୍ତି। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଅମାବାସ୍ୟା ଦିନ ଏକ ବଡ଼ ଯାତ୍ରାର ଆୟୋଜନ ହୋଇଥାଏ। ସେହି ଯାତ୍ରା ସମୟରେ ମାଆଙ୍କ ପ୍ରତିମା ଥିବା ପ୍ରତିମା ବାକ୍ସକୁ ମନ୍ଦିର ବାହାରେ ଥିବା ଚଉତରା ଉପରେ ରଖାଯାଏ ଏବଂ ଏହାପରେ ମନ୍ଦିରର ମୁଖ୍ୟ ପୁରୋହିତ ମାତାଙ୍କୁ ପୂଜା କରିଥାନ୍ତି। ପୁରୋହିତ ପୂଜା କରିବା ସମୟରେ ଆଖିକୁ ବନ୍ଦ କରି ପୂଜା କରନ୍ତି। ଏହି ମନ୍ଦିରର ଇତିହାସ ନାରକ ଆନ୍ଦୋଳନ ସହିତ ଜଡ଼ିତ ବୋଲି କୁହାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବରଜୁ ନାମକ ଜଣେ ପୂଜାରୀ ମାଆଙ୍କ ପୂଜା କରୁଥିଲେ। ଏହି ସମୟରେ ବାହାର ଲୋକ ଆକ୍ରମଣ କରି ବରଜୁ ଓ ତାଙ୍କ ପିଲା ଏବଂ ପତ୍ନୀକୁ ହତ୍ୟା କରିଥିଲେ। ବରଜୁଙ୍କ ସଙ୍ଗେ ରାଧେରାମ ଆକ୍ରମଣକାରୀଙ୍କ ସହ ଲଢ଼ିଲେ। ମା ସେହି ସମୟରେ ପ୍ରକଟ ହୋଇ କହିଲେ କି ତୁମେ କେବଳ ଏ ଆକ୍ରମଣକାରୀଙ୍କ ସହ ଲଢ଼ିପାରିବ, କିନ୍ତୁ ଯଦି ତୁମେ ପଛକୁ ଚାହିଁବ ତେବେ ତୁମ ମୁଣ୍ଡ ଶରୀରରୁ ଅଲଗା ହୋଇଯିବ। ଏହାପରେ ସେ ଶତ୍ରୁଙ୍କୁ ପରାଜୟ କରିବାକୁ ଲାଗିଲେ ଏବଂ ଏହି ସମୟରେ ପଛକୁ ଅନାଇ ଦେବା ମାତ୍ରେ ହିଁ ତାଙ୍କ ମୁଣ୍ଡ ଶରୀରରୁ ଅଲଗା ହୋଇଗଲା।